ନମସ୍କାର, ଜୟ ଜଗନ୍ନାଥ। ମୁଁ ପବିତ୍ର, ଆପଣଙ୍କ ଲିଗାଲ ଆଡଭାଇଜର। ଆଜି ଆଉ ଗୋଟିଏ ନୂଆ ଲିଗାଲ ଇନଫର୍ମେଟିଭ ଭିଡିଓ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ଧ୍ୟାନ ଦେଇ ଭିଡିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କର ଘର ପାଖରେ କୌଣସି ନାଇବର୍ସ, ପଡୋଶୀ କିମ୍ବା ଆପଣ ଭଡା ରହିଛନ୍ତି, ଭଡାଟିଆ, ଯଦି ଆପଣଙ୍କ ଘର ରୁମ୍ ପାଖରେ କେହି ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି, ଡିଷ୍ଟର୍ବ ମାନେ ଆପଣଙ୍କ ଘର ସାମ୍ନାରେ ଅଳିଆ ପକେଇବା, ଆପଣଙ୍କ ରାସ୍ତା ଅଟକେଇବା, ନହେଲେ ଆପଣ ଯିବା ବାଟରେ ଆପଣଙ୍କ ଗେଟ୍ ପାଖରେ ଅଳିଆ ଗଦା କରିବା, ସେଠି ପକେଇବା, ତ ଆପଣଙ୍କୁ ଏହା ଦ୍ୱାରା ଅକ୍ୱାର୍ଡ ଫିଲ୍ ହଉଥିବ, ତ ଆପଣ ଏଇ ଜାଗାରେ ତାଙ୍କ ବିରୁଦ୍ଧରେ କେସ୍ କରିପାରିବେ। କେସ୍ କରିବା ପାଇଁ ହେଲେ ଆପଣ ଫାଷ୍ଟ ଯାଇ ପୋଲିସ ଷ୍ଟେସନରେ ଗୋଟେ ତାଙ୍କ ନାଁରେ କମ୍ପ୍ଲେନ କରନ୍ତୁ। କମ୍ପ୍ଲେନ କରିବା ଦ୍ୱାରା ତାଙ୍କୁ ଭାରତୀୟ ନ୍ୟାୟ ସହାୟତା ସେକ୍ସନ 126 ଅନୁଯାୟୀ ତାଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହିତ ଆଉ ମୋଟା ଅଙ୍କର ବି ଜରିମାନା ଲାଗିପାରେ। ନହେଲେ ଯଦି ସେ ଏତେ ସବୁ କଲା ପରେ ବି ଯଦି ଆପଣଙ୍କୁ କୌଣସି ପ୍ରକାରେ ଆପଣଙ୍କ କଥା ଶୁଣୁନାହାନ୍ତି, ବାର ବାର ପୁଣି ସେଇ କାମ କରିବାକୁ ପାଇଁ ଯାଉଛନ୍ତି, ଆପଣଙ୍କ ରାସ୍ତା ଅଟକଉଛନ୍ତି, ରାସ୍ତାରେ କନଷ୍ଟ୍ରକ୍ସନ କାମ କଲା ସମୟରେ ରଡ୍ ବିଛେଇ ପକେଇଦବା, ମେଟାଲ ଚିପ୍ସ ରାସ୍ତା କଡରେ ପକେଇଦବା, ଯୋଉଥିପାଇଁ ଯିବା ପାଇଁ ଆପଣଙ୍କୁ ବହୁତ ସାରା ଅସୁବିଧା ହଉଛି, ଗାଡି ନବା ପାଇଁ, ଗାଡି କାଢିବା ପାଇଁ, ତ ଏଇ କ୍ଷେତ୍ରରେ ଆପଣ କଣ କରିବେ? ଡେପ୍ଥ, ପୁରା ଡେପ୍ଥ ଦଉଛି, ଶୁଣନ୍ତୁ ଭଲସେ। ଆପଣ ଏଇ କ୍ଷେତ୍ରରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ପାଖରେ ବି ଯାଇକି ଆପଣ ଭାରତୀୟ ନ୍ୟାୟ ସୁରକ୍ଷା ସହାୟତା ଅନୁସାରେ ଆପଣ ତାଙ୍କ ବିରୁଦ୍ଧରେ କେସ୍ କରିପାରିବେ। କେସ୍ କରିବା ଦ୍ୱାରା ତାଙ୍କୁ ସେକ୍ସନ 152 ଅନୁଯାୟୀ ଗୋଟେ ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବା ପାଇଁ ପଡିବ ଏବଂ ଦରକାର ପଡିଲେ ମୋଟା ଅଙ୍କରେ ବି ଜରିମାନା ଦେବା ପାଇଁ। एक महीने की जेल और फाइन का प्रोविजन इसमें। ଫ୍ରେଣ୍ଡସ୍, ଭିଡିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହୁଛି। ଦେଖାଯିବ ଆଉ ଗୋଟେ ଭିଡିଓରେ।